ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର୍, ଜୟ ମା ସମଲି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲିଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଏହାଚିନ୍ ମୋର କାମଧନ୍ଦା ସରିଲାନ, ପୂଜାପାଠ ବି ସରିଲାନ, ଆଉ ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥନ୍। ଆଉ ତା ଦେଖନ୍, ମିଲ୍କିକେ ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇଲାନ, କାଣା ଖଚୁଡ଼ି କହିଦେ, ଦୁଇଟା ଖାଇଲାନ, ଗୋଟେ ଖାଇ ସାରିଲାନ, ଏଇଟା ଫେର୍ ଗୋଟେ ଦେଇଛି। ତ ସକାଳୁ ସକାଳୁ ଆଇସ୍କ୍ରିମ୍, ଆଉ ସେ କାଲିଆ ଘରେ ବି ଆସିଛନ୍, ତାଙ୍କର ଛୁଟି ହେଲା ସ୍କୁଲ୍, ତ ଆସିଛନ୍। ଏଇଟା କାଣା ଖୁଚିଛୁ, ମଲ୍ଲି ଫୁଲ୍ ଦେବି, କାଣା ଖୁଚିଛୁ ଏଇଟା? ବା କୃଷ୍ଣ ମହାପୁର କେ? ହଁ ହଁ, ଏତେ କଥା ଯେ ନା କହନ, ବାକି ଧୀରେ ସୁସ୍ଥ କଥା କହେବା, ହରବରିଆ କଥା ନାଇଁ। ସେ ତା ଟୋପ ଟୋପ ଯେନ୍ତା କହି ଦେସନ୍ ଗୋଟେ ଗୋଟେ ଛୁଆ, ହେନ୍ତା ନାଇଁ, ପୁରା ଆରାମସେ କହିବା ଶାନ୍ତିରେ। ଆଜି ଟିକେ ଜଲ୍ଦି ଉଠିଲୁ ନ, ଲାଇଟ୍ ଗଲା ଯେ। ହଁ, ଆଜି ସକାଳୁ ଆମର ଲାଇଟ୍ ଯାଇଥିଲା ଯେ, ଆସୁଛେ 8:30, 8 ଆସିଲା ଲାଇଟ୍, ସକାଳୁ ଯାଇଥିଲା 6 ଯେ। ଆମେ ପାନ୍ ପୁନା କାହିଁ ବି ନାଇଁ ଅଛିନି, ଆଉ ଇହାଚିନ୍ ପାନ୍ ବି ନାଇଁ ବି ଆସ୍ବାର୍, ଘରେ ପାନ୍ ବି ନାଇଁନ, ଯେନ୍ଟାକି ଗଧାଗୁଧି କର୍ବାର୍ ଲାଗି ପିଇବାଟା କେନ୍ତା କରି ହେଲା, 2-4 ଡବା ଯେ ଛିନି ପକେଇଛୁଁ। ଆଉ ବେଶୀ ଲୋକ୍ ହେଲେ ରାନ୍ଧ୍ବାର୍ ଲାଗି ଏକା ପାନ୍ ସର୍ସି, ବେଶୀ ପିଇବାର୍ ରାନ୍ଧ୍ବାର୍ ଥି। ତ ଗାଧ୍ବାଟା ତ କାଣା କୁଆଁ ପାନ୍ ବି ଗାଧି ପକାବୁ, ମଟର୍ ଲାଗିଛେ, ପାଇପ୍ ଲାଗିଛେ। ତ ଚାଲୁନ୍, ଆଉ ଯାହା କିଛି ଆମେ ଖାଇଦେ, ଆଇସ୍କ୍ରିମ୍ ଖାଇକି ଖାଡ଼ି ବି ଖାଇଦେ, ଖାଡ଼ି ବି ଖାଇଦେଉଛୁ କେ? ଭାଙ୍ଗୁଛୁ, ଭାଙ୍ଗି ଦିଏ ହେଲେ ଦାନ୍ତ, ଦାନ୍ତ ଭାଙ୍ଗିଯିବା, ତ ଦାନ୍ତ ଭାଙ୍ଗିଯିବା, ଦାନ୍ତ ଭାଙ୍ଗିଯିବା। ତ ଇଟା ଟାଇମ୍ ହେଲାନ 11:30 ବାଜିଲାନ, ଆମର ଖୁଆପିଆ ସବୁ ସରିଲା, ଆଉ ନାସ୍ତା ପ୍ୟାନ୍ଟା ଖୁଆପିଆ ସରିଛେ। ମୁଇଁ ଏଇଟା ବ୍ଲାଉଜ୍ ସିଲଉଥିଲି, ଯେନ୍ଟାକି ମେସିନ୍ ଠାନେ ବସିଥିଲି, ଆଉ ଏଇଟା ମୋର ଭାଞ୍ଜି ଆସିଛନ୍ କିନି, ତ ସେମାନେ ଇଟା ନାନୀମାନଙ୍କର ଡ୍ରେସ୍ ମାନେ କାଟି ଦେଉଛନ୍, ତ ସେମାନେ କହୁଛନ୍ କି ମୁଇଁ କାଟି ଦେଉଛେ, ତମେ ସିଲାବ ବୋଲୁଛନ୍। ତ ନାଇଁ କାଟିଦେଲେ ବି ଦେଖୁନ୍, ମୁଇଁ ପକେଇକରି ଗାଉନ୍କେ କାଟି ପକାସି, ଆର୍ ଯେନ୍ମାନଙ୍କରଟା ସବୁଦିନ କାଟୁଥିବ ନେ, ଆଗ ମୁଁ ଯାହା କାଟବ, ବ୍ଲାଉଜ୍ ବି ଆର୍ ଡ୍ରେସ୍ ବି, ଆର୍ ଯେନ୍ମାନେ ଟିକେ ନୂଆ ଆଣିଥିବେ ତାଙ୍କଟା ଟିକେ ତାମାନେ ଭିଡ଼ ପଡ଼୍ସି କାଟବାର୍କେ, ମାପ ଯୁଗ କରିକରି ଟିକେ କାଟବ ସୁସ୍ଥା ତାମାନେ। ତ ଏଇଟା ଦେଖୁନ୍ କାଟି ଦେଉଛନ୍ ଗାଉନ୍ଟା, ଫେର୍ ବି ମୋତେ କହୁଛନ୍ କି ପାକ୍କେ ଆସ ଟିକେ ଦେଖିଦିଅ କେନ୍ତା ହେଉଛେ ଯେ ବୋଲିକି, ତ ମୁଇଁ ଏଇଟା ଫେରି ଆଇଛେ ତାଙ୍କର ପାକ୍କେ। ଆର୍ କାଟବାର ଥିଲେ ସେମାନେ ଡାକୁଥିସନ୍, ଆସ କାଟମା, ଆସ କାଟମା ବୋଲିକରି, ସେମାନେ ଏକଲା ବି ଘରେ ଦେଖୁନ୍ ସିଲଉଛନ୍, ଫେର୍ ବି 2-3 ପିସ୍ ବ୍ଲାଉଜ୍ ଧରିକିରି ଆଇସନ୍, ଆରୁ ତମେ କାଟିଦିଅ ଯେ ମୁଇଁ ସିଲାମି ବୋଲୁଛନ୍। ସେମାନେ ମୋତେ ଦେଇଥିଲେ ବ୍ଲାଉଜ୍ 2-4-5 ପିସ୍ ତାମାନେ ଦେଇଥିଲେ, ଥରେ ନାଇଁ ପାରିଲେ ସେମାନେ ଯେ ଦେଇଥିଲେ, ତ ସେମାନଙ୍କଟା ପୁରା ଫିଟିଂ ହେଲା, ସେମାନେ ପସନ୍ଦ କରୁଛନ୍ ତମର ସିଲାଲାଟା ବୋଲୁଛନ୍, ଆଉ ସେଟା ଆଣିଛନ୍, ଆଉ ମୋତେ କାଟି ଦେଇଛେ, ମୁଇଁ ଗଲେ ସିଲାମି ବୋଲୁଛନ୍, ତ ସେଟା ମୁଇଁ କାଲ୍କେ କାଟିମି ବୋଲଛେ ଆର୍ କହୁଛେ। ତ ମୁଇଁ ଭାବିଥିଲି କି ଆପଣମାନଙ୍କୁ ଦିନେ ଏକ୍ସଟ୍ରା ଗାଉନ୍ କଟିଂ ସେୟାର କରିମି ବୋଲିକରି, ହେଲେ ଆଜି କାଟି ଦେଉଛନ୍, ଯେନ୍ କାଲେ ମୁଇଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛେଁ ଦେଖୁନ୍, ଆଉ ଏନ୍ତା କରି ଗାଉନ୍ ଏଇଟା କାଟି ପକଉଛନ୍। ଆଉ ଇନେ କେତେ ଖରା କରୁଛେ ଦେଖୁଥିବେ, ଏନ୍ତା ଖରାରେ ତାମାନେ ଇନେ ସିଲେ ନା ହୁଏ କି ବସି ବି ନା ହୁଏ, ଶୀତ ମାସେ ଦେଖୁନ୍ ଶୀତ କର୍ସି, ଆଉ ଖରା ମାସେ ଯେ ଖରା ଜୋର ତୁର ପାଉଛେ, ତ ହେନ୍ତା ହେଉଛେ। ତ ଏଇଟା ଦେଖୁନ୍ ଏନ୍ତା କରି ବ୍ୟାଗ୍ ତାମାନେ ଓଢ଼େଇ ରଖିଲେ ଇହାଚିନି ଗଲି ଗଲାନ ନାନୀମାନଙ୍କର ବ୍ୟାଗ୍, ତ ଯେତେ ଇହାଚିନି ଦୁଇ ରଖିଲେ ଭଲ ହେଉଛେ, ତାମାନେ ଫିଟିଂ ସେ ହେଉଛେ। ଆଉ ଏଇଟା ଏନ୍ତା କରି ଦେଖୁନ୍ ଚିହ୍ନା ଚିହ୍ନି ଦେଇକି କାଟୁଛନ୍। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ମହାଦେବ ପାର୍ବତୀର ଗୋଟେ ନାଟକର ଭିଡ଼ିଓ, ଆଉ ସେଟା କାଲି ରାତି ହେଇଛି, ଏଇଟା ଶୀତଳ ଷଷ୍ଠୀ ଲାଗି ନାଇଁ, ତ ନାଟକମାନେ କରୁଛନ୍ କିନି, ତ ଭିଡ଼ିଓ ଆମର ଛୁଆମାନେ ଦେଖି ଯାଇଥିଲେ ଯେ ଆଣିଛନ୍, ତ ଭାବିଲି କି ସେୟାର କରିଦେସି ବୋଲି, ବହୁତ ବଢ଼ିଆ ଲାଗୁଛେ ସେଟା, ପୁରା ଦେଖିବେ, ଫୁଲ୍ ୱାଚ୍ କରିବେ ଭିଡ଼ିଓକେ, ଆର୍ ଯଦି ଭଲ ଲାଗ୍ବା ତ ଲାଇକ୍ଟେ କରିବେ, ଆର୍ ଆଶା କରୁଛନ୍ ଭଲ ଲାଗ୍ବା ଭିଡ଼ିଓଟା। ଆଉ ସେଟା ଆପଣମାନେ ଜାଣିଥିବେ ଯେନ୍ଟାକି ପଟେଲ ଡାକ୍ତର ଅଛନ୍, ନର୍ସିଂ ହୋମ୍ ଦେଇଛନ୍ ପଟେଲ ଡାକ୍ତର, ପ୍ରାଇଭେଟ୍ ଡାକ୍ତର, ତ ସେମାନେ ବାହାରିଛନ୍ ମହାଦେବ, ତ ଦେଖିବେ ସେ ଭିଡ଼ିଓ, ଆଉ ବହୁତ ସୁନ୍ଦର ସୀତା, ଯେନ୍ଟା ରାମଲୀଲାରେ ସୀତା ବାହାରିଛନ୍, ସେମାନେ ବାହାରିଛନ୍ କି ପାର୍ବତୀ, ତ ମୋତେ ତ ଭଲ ଲାଗ୍ଲା ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓଟା ଦେଲି, ଆର୍ ଭାବୁଛେ ଆପଣମାନଙ୍କୁ ବି ଭଲ ଲାଗ୍ବା ଭିଡ଼ିଓ। ତ ଦେଖୁନ୍ ଗଲା ବ୍ୟାଗ୍ର କଟିଂ କେନ୍ତା କାଟୁଛନ୍ ଯେ, ଆଉ ମୁଇଁ ବି ଏନ୍ତା କରି ଗୁଲେଇ କହିଦେସି, ମୋର ବ୍ଲାଉଜ୍ଟା ପୁରା ବଡ଼ ହେଇଯାଉଥିଲା, ଏବେ ଟିକେ ଟିକେ ନେଇକା ଛୋଟ କଲି, ନହେଲେ ମୋଟା ଛୋଟ କହୁଛେଁ କହ, ତ ଆଜି ଯେନ୍ମାନେ ବଡ଼ ବୋଲବେ ତାଙ୍କର ଲାଗି ବଡ଼ ବ୍ୟାଗ୍ କରାହେସି। ତ ଏଇଟା ଦେଖୁନ୍ ଗାଉନ୍ କଟିଂ ବି ସରିଲା, ଆଉ ମୁଇଁ ଆଗ୍କେ ଯେନ୍ ଭିଡ଼ିଓ ଦେମି ସେଟା ବି ମୁଇଁ କହିଦେଲି ଆପଣମାନଙ୍କୁ।
ତ ଦେଖିବେ ଆଉ ଲାଇକ୍ଟି କରିବେ ଆର୍ କମେଣ୍ଟ ବକ୍ସରେ ଜଣାବେ। ଆଉ ଏଇଟା ହେଲା ହାତର କଟିଂ, ତ ହାତକେ ପୁରା ଭୁଲି ଯାଇଛେ ବୋଲଛନ୍, ତ ଚାଲ ମୁଇଁ ଫେର କହିଦେଉଛେ ସେମାନେ ଏଇଟା କଟାକୁଟି କରୁଛନ୍। ଚାଲ ଇନ ମୁଇଁ ଦେଖଉଛି ଯଦି ଗୁରୁଙ୍କର ଆସନ ନହେବ ଉଚ୍ଚରେ ତାହେଲେ କେବେମାତ୍ର ଏଇ ସଂସାରରେ ନ ଚଳିବ ଏ ଚଳାଚଳ ସୃଷ୍ଟି। ଆଉ ସେଥିପାଇଁ ସେଇ ଇନ୍ଦ୍ରକୁ ଦେବାକୁ ପଡିବ ଉପଯୁକ୍ତ ଶିକ୍ଷା। ତାକୁ ଯେତେବେଳେ ମୁଁ ଯୋଗୀ ବେଶ ହୋଇ ପଥରୋଧ କରିବି ନିଶ୍ଚୟ ସେ ମୂର୍ଖ ମୋରି ଉପରେ ଆକ୍ରମଣ କରିବ। ତାପରେ ଦେବି ତାଙ୍କୁ ଉପଯୁକ୍ତ ଶାସନ। ତୁମେ ଏବେ କୈଳାସପତି ଘରକୁ ଯାଅ। ଅନେକ ଦିନ ପରେ ମିଳିଥିବା ଏଇ ପଦ୍ମନାଭର ଦିନ ତକୁ ଆଜି ଛାରଖାର କରିଦେବା ସେଇ ଦେବତମାନଙ୍କର ରାଜ ଇନ୍ଦ୍ର। ଭିଡ଼ିଓ ଦେଖିଲେ କେନ୍ତା ଲାଗ୍ଲା ଯେ ବତାବେ କମେଣ୍ଟ ବକ୍ସରେ। ଇଟା ରାତି ଟାଇମ୍ ଖାଉଛନ୍ ଛୁଆମାନେ, ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର ଜୟମା ସମଲେ।